ଯଦି ଆପଣ ହବି କିମ୍ବା ଅତିରିକ୍ତ ଆୟ ପାଇଁ ପାର୍ଟ ଟାଇମ୍ କାମ କରିବାକୁ ଚାହୁଁଛନ୍ତି, ତେବେ ଅନେକ ବିକଳ୍ପ ଅଛି। ତେବେ ଏଠାରେ କେବଳ ଏତିକି ମନେ ରଖିବା ଉଚିତ ଯେ ଫ୍ରିଲାନ୍ସ କାମ କରିବା ହେତୁ ସ୍ଥାୟୀ କାମ ପ୍ରଭାବିତ ହେବା ଉଚିତ ନୁହେଁ। ଜାଣନ୍ତୁ ପାର୍ଟ ଟାଇମ୍ ଚାକିରିର 10ଟି ଭଲ ବିକଳ୍ପ। ନମ୍ବର 1, ଫ୍ରିଲାନ୍ସିଂ। ଅପୱାର୍କ, ଫ୍ରିଲାନ୍ସର, ଫାଇବର ଭଳି ସାଇଟରେ ନିଜର ସ୍କିଲ୍ ଅନୁଯାୟୀ କାମ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଏକ ଆକାଉଣ୍ଟ ସୃଷ୍ଟି କରିବାକୁ ପଡ଼ିବ। ନମ୍ବର 2, ଅନଲାଇନ୍ ଟ୍ୟୁସନ। ଆପଣ ଟ୍ୟୁଟରମି, ଛେଗ୍, ବେଦାନ୍ତୁ ଏବଂ ଅନ୍ୟାନ୍ୟ ୱେବସାଇଟରେ ଅନଲାଇନ୍ ଟ୍ୟୁସନ ପଢ଼େଇ ପାରିବେ। ନିଜ ଦକ୍ଷତା ଅନୁଯାୟୀ ଶ୍ରେଣୀ ଏବଂ ବିଷୟ ଚୟନ କରିବାକୁ ପଡ଼ିବ। ନମ୍ବର 3, କଣ୍ଟେଣ୍ଟ ରାଇଟିଂ। ଆପଣ ମିଡିୟମ୍, ୱାର୍ଡପ୍ରେସ୍ ପରି ୱେବସାଇଟରେ ପ୍ରବନ୍ଧ ଲେଖିପାରିବେ। ଯଦି ଆପଣ ଚାହାନ୍ତି, ଆପଣ କୌଣସି ଖବରକାଗଜ, ପତ୍ରିକା କିମ୍ବା ୱେବସାଇଟ୍ ପାଇଁ ପ୍ରବନ୍ଧ କାହାଣୀ ମଧ୍ୟ ଲେଖିପାରିବେ। ନମ୍ବର 4, ଡିଜାଇନିଂ। ୱିକ୍ସ, ୱାର୍ଡପ୍ରେସ୍ ଇତ୍ୟାଦିରେ ୱେବସାଇଟ୍ ତିଆରି କରି ଆପଣ ଭଲ ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ଆପଣ ଛୋଟ ଆକାରର ବିଜିନେସ୍ ପ୍ରୋଜେକ୍ଟ ନେଇପାରିବେ। ନମ୍ବର 5, ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ। ଛୋଟ ଆକାରର, ବଡ଼ ଆକାରର ବ୍ୟବସାୟର ସୋସିଆଲ ମିଡିଆ ପେଜ୍ଗୁଡ଼ିକୁ ପରିଚାଳନା କରି ଆୟ କରିବା ସହଜ। ନମ୍ବର 6, ଅନଲାଇନ୍ ସର୍ଭେ। ସ୍ୱାଗବକ୍ସ, ସର୍ଭେଜେଣ୍ଟି ପରି ୱେବସାଇଟରେ ଅନଲାଇନ୍ ସର୍ଭେ ପୂରଣ କରି ଆପଣ କିଛି ଟଙ୍କା ରୋଜଗାର କରିପାରିବେ। ନମ୍ବର 7, ବାଣିଜ୍ୟ। ଆମାଜନ, ଫ୍ଲିପକାର୍ଟ ଭଳି ସାଇଟରେ ଉତ୍ପାଦ ବିକ୍ରୟ କରିବା ମଧ୍ୟ ରୋଜଗାରର ଏକ ଉତ୍ସ। ଯଦି ଆପଣ ଚାହାନ୍ତି, ଆପଣ ହୋଲସେଲ ବଜାରରୁ ଜିନିଷ କିଣି କିମ୍ବା ନିଜେ ଡିଜାଇନ୍ କରି ଉତ୍ପାଦ ପ୍ରସ୍ତୁତ କରିପାରିବେ। ନମ୍ବର 8, ୟୁଟ୍ୟୁବ୍। ଏକ ୟୁଟ୍ୟୁବ୍ ଚ୍ୟାନେଲ ସୃଷ୍ଟି କରି ଭିଡିଓ ସୃଷ୍ଟି କରନ୍ତୁ। ଯଦି ଭଲ କଣ୍ଟେଣ୍ଟ ଏବଂ ନିଜ ଆଇଡିଆ ହୁଏ, ତେବେ ଚ୍ୟାନେଲ ଶୀଘ୍ର ମନିଟାଇଜ୍ ହେବ। ନମ୍ବର 9, ଡ୍ରପସିପିଂ। ଆପଣ ସପିଫାଏ ପରି ୱେବସାଇଟରେ ଆପଣଙ୍କର କିମ୍ବା ଅନ୍ୟମାନଙ୍କର ଉତ୍ପାଦ ବିକ୍ରି କରି ପାର୍ଟ ଟାଇମ୍ ଆୟ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଅନଲାଇନ୍ ଘରେ ବସି ପାର୍ଟ ଟାଇମ୍ ରୋଜଗାର କରିବାର ତରିକା। ଯଦି ଆପଣଙ୍କୁ ଏଇ ଭିତରୁ କୌଣସି ବି ଉପାୟ ପସନ୍ଦ ଆସୁଛି ଥିବେ, ନିଶ୍ଚୟ ଥରେ ଚେଷ୍ଟା କରି ଦେଖନ୍ତୁ।